ଉଡ଼ାଜାହାଜ ଯୋଗେ ଦିନିକିଆ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ନୂଆପଡ଼ା ଜିଲ୍ଲା ସଦର ମହକୁମା ଗୋତମା ଉଚ୍ଚ ଜାହାଜ ପଡ଼ିଆରେ ଅବତରଣ କରିଥିଲେ। ସେଠାରେ ଉପମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜିତ କୁମାର ନାୟକ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ମାନସ ସିଂ, ସଦର ତହସିଲଦାର ପୁଷ୍ପାଞ୍ଜଳି ଦଣ୍ଡପାଟ, ଡେପ୍ୟୁଟି କଲେକ୍ଟର ସବ୍ୟସାଚୀ ପ୍ରମୁଖ ଉପସ୍ଥିତ ଥିବାବେଳେ କଳାହାଣ୍ଡିର ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା, ଖରିଆ ରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଡକ୍ଟର ସୋନିଆ ଜୈନ, ଭାଜପାର ନୂଆପଡ଼ା ଜିଲ୍ଲା ସଭାପତି କମଲେଶ ଦୀକ୍ଷିତ, ଭାଜପା ନୂଆପଡ଼ା ବିଧାନସଭା ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା, ବରିଷ୍ଠ ସଦସ୍ୟ ଯଦୁମଣି ପାଣିଗ୍ରାହୀ, ବରିଷ୍ଠ ସଦସ୍ୟ ପ୍ରସନ୍ନ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ମନ୍ତ୍ରୀ କନକ ବର୍ଦ୍ଧନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ସେଠାରେ ଜିଲ୍ଲା ପୋଲିସ ପକ୍ଷରୁ ମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ମନ୍ତ୍ରୀ ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଆମସେନା ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ସେ ଗୁରୁକୁଳ ଆଶ୍ରମର 58ତମ ପ୍ରତିଷ୍ଠା ଦିବସ ପାଳନ ସମାରୋହର ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ। ମନ୍ତ୍ରୀ ଗୁରୁକୁଳରେ ପହଞ୍ଚିବା ପରେ ଆଶ୍ରମର ଆଚାର୍ଯ୍ୟ ବ୍ରତାନନ୍ଦ ସରସ୍ୱତୀ ପଗାର ପାନିର ମହିଳା କୀର୍ତ୍ତନ ଦଳର ଝାଞ୍ଜର ତାଳେ ତାଳେ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଗୁରୁକୁଳ ଆଶ୍ରମର ପ୍ରତିଷ୍ଠାତା ସ୍ୱାମୀ ଧର୍ମାନନ୍ଦ ସରସ୍ୱତୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଯାପନୀ ସଭାରେ ମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ କଳାହାଣ୍ଡିର ପୂର୍ବତନ ସାଂସଦ ବସ୍ତ କୁମାର ପଣ୍ଡା, ଖରିଆ ରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଡକ୍ଟର ସୋନିଆ ଜୈନ, ସ୍ୱାମୀ ସୁଧାନନ୍ଦ ସରସ୍ୱତୀ, ସ୍ୱାମୀ ଆଦିତ୍ୟ ବ୍ୟାସ, ସ୍ୱାମୀ ସଚିଦାନନ୍ଦ ଯୋଗୀ, ସ୍ୱାମୀ ରାମବୀର ଶାସ୍ତ୍ରୀ, ଡକ୍ଟର ରାଜ ନାରାୟଣ, କଟକରୁ ଆସିଥିବା ବୀରେନ୍ଦ୍ର ପଣ୍ଡା, ଦୁଷ୍ୟନ୍ତ ସ୍ୱାଇଁ, ମହେନ୍ଦ୍ରଜୀ ପ୍ରମୁଖ ମଞ୍ଚାସୀନ ଥିଲେ। ସ୍ୱାମୀ ବ୍ରତାନନ୍ଦ ସରସ୍ୱତୀ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଡକ୍ଟର କୁଞ୍ଜ ଦେଢ଼ ମନୀଷୀ। ଏହି ଅବସରରେ ମନ୍ତ୍ରୀଙ୍କ ନିକଟରେ କଳାହାଣ୍ଡିର ପୂର୍ବତନ ସାଂସଦ ବସନ୍ତ ପଣ୍ଡା ଆଜି ନୂଆପଡ଼ାର ଗୁରୁକୁଳ ଅନ୍ୟ 19ଟି ସ୍ଥାନରେ ଗୁରୁକୁଳ ଖୋଲି ସାରିଲାଣି। ସେଥିମଧ୍ୟରୁ ନୂଆପଡ଼ାର ଅଗନା ଅଗନି ବନସ୍ଥ ମାଓ ଅଧ୍ୟୁଷିତ ସୁନାବେଡ଼ାରେ ମଧ୍ୟ ଏକ ବାଳିକା ଆଶ୍ରମ ଖୋଲାଯାଇଛି। କିନ୍ତୁ ପର୍ଯ୍ୟାପ୍ତ ଛାତ୍ରାବାସ ଅଭାବରୁ ଆଦିବାସୀ ଅଞ୍ଚଳର ବାଳିକାମାନେ ଆସି ରହିପାରୁନାହାନ୍ତି। ଏଣୁ ସେଠାରେ ଛାତ୍ରାବାସ ନିର୍ମାଣ କରିବାର ଆଗ୍ରହ ପ୍ରକାଶ କରିଥିଲେ। ମନ୍ତ୍ରୀ ନିଜ ଅଭିଭାଷଣରେ ଆପଣମାନଙ୍କ ଯଥାର୍ଥ ଦାବିକୁ ସରକାରଙ୍କ ନିକଟରେ ପହଞ୍ଚାଇବା ସହ ନିଜେ ଚେଷ୍ଟା କରି ଆବଶ୍ୟକତା ପୂରଣ ହେବ ବୋଲି କହିଥିଲେ। ପରେ ମନ୍ତ୍ରୀ ଗୁରୁକୁଳରେ ମଧ୍ୟାହ୍ନ ଭୋଜନ କରି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିଲେ। ଆଜି 57ତମ ବାର୍ଷିକ ଉତ୍ସବ ଆମସେନା ଗୁରୁକୁଲର ପାଳନ କରାଯାଇଛି। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ 200ତମ ଜନ୍ମ ଜୟନ୍ତୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସିବା ଥିଲା ଏଇଠି। ସେ ତାଙ୍କର ଅନ୍ୟ କାର୍ଯ୍ୟକ୍ରମ ଥିବା କାରଣରୁ ମୋତେ ଏଠି ଆସିବା ପାଇଁ ଅନୁରୋଧ କରିଥିଲେ ଏବଂ ସେ ହିସାବରେ ମୁଁ ଆସିଛି। ସେ କହିଥିଲେ ମୋତେ କି ଯାହା ଏଇଠି ଲୋକଙ୍କର ଆମସେନାର ଯାହା କିଛି ଅଛି ଶୁଣିବେ ଏବଂ ତାଙ୍କୁ ଯାଇକରି ମୁଁ ତା ବାବଦରେ ସୂଚିତ କରିକରି ତାକୁ କାର୍ଯ୍ୟକୁ ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ କରିବା ବ୍ୟବସ୍ଥା କରିବୁ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।